ଭାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ପ୍ରସନ୍ନ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାକି ଆଜି ଟାଟା ଆଇପିଏଲ୍ର ଆଜି ଥିଲା ମ୍ୟାଚ୍, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଆର୍ସିବି ମଧ୍ୟରେ ମ୍ୟାଚ୍ ଥିଲା। ତ ଆଜି ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲେ ସତ୍ତ୍ୱ, କିନ୍ତୁ ଯାହାକି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ବିରାଟ କୋହଲି ଆଉ ଫାଫ୍ ଡୁପ୍ଲେସି। କିନ୍ତୁ ବିରାଟ କୋହଲିଙ୍କର ଆଜି ଓପନିଂ ଆଜି ଚାଲିନଥିଲା, ଯାହାକି ସେ 3 ରନ୍ରେ ଆଉଟ୍ ହେଇଯାଇଥିଲେ। ଯାହାକି ଆର୍ସିବିକୁ ପ୍ରଥମରୁ ଝଟକା ଲାଗିଯାଇଥିଲା, ଯାହାକି ପ୍ରଥମରୁ ତାଙ୍କୁ ଦୁଇଟି ୱିକେଟ୍ ଯାଇଥିଲା, ଯାହାକି ବିରାଟ କୋହଲି ଆଉ will ଜ୍ୟାକ୍ସଙ୍କର ଜ୍ୟାକ୍ ୱିଲ୍ସଙ୍କର ୱିକେଟ୍ ହିଁ ଯାଇଥିଲା। ତ ତାପରେ ଆସିଥିଲେ ରଜତ ପାଟିଦାର। ରଜତ ପାଟିଦାର ଆଉ ଫାଫ୍ ଡୁପ୍ଲେସି ଯେଉଁଭଳି ଭାବେ ବ୍ୟାଟିଂ କଲେ, ଯେଉଁଭଳି ଭାବେ ସ୍କୋର କରାଇଲେ, ଯାହାକି ଆଗକୁ ବଢ଼ିଲେ, ତ ମୁମ୍ବାଇ ପାଇଁ ମଝିରେ ଚିନ୍ତାର କାରଣ ପଡ଼ିଯାଇଥିଲା। କିନ୍ତୁ ଯେଉଁଭଳି ଭାବେ 25ଟି ବଲ୍ରେ ରଜତ ପାଟିଦାର 50 ରନ୍ କରିଥିଲେ ଆଉ ଯେଉଁଭଳି ଭାବେ ସିଏ ଆଜି ବ୍ୟାଟିଂ କରିଛନ୍ତି, ତାହା ଅବିସ୍ମରଣ ଖେଳିଛନ୍ତି। କାହିଁକିନା ଆ ପୂର୍ବରୁ ସିଏ ଏତେ ଭଲ ବି ପଜିସନ୍ ସ୍କୋର କରିନଥିଲେ, ଯାହାଦ୍ୱାରା ତାଙ୍କ ଉପରେ ଟିକେ ଭାରି ପଡ଼ିଯାଇଥିଲା। ତ ଆଜି ସିଏ ଭଲ ଖେଳିଥିଲେ। କିନ୍ତୁ ଫାଫ୍ ଡୁପ୍ଲେସି ସେଇଭଳିଆ ସେ ଆଜି 60 65 ରନ୍ କରିଛନ୍ତି। ସିଏ ପୁଣି ସେଇ 22, 25, 26ଟି ବଲ୍ରେ ଖେଳିକି। ତ ଦେଖିବାର କଥା, ତା ପରବର୍ତ୍ତୀ ସମୟରେ ରଜତ ପାଟିଦାର ଆଉଟ୍ ହେଇଥିଲା, ଆସିଥିଲେ ଆମର ମ୍ୟାକ୍ସୱେଲ୍ ଆସିଥିଲେ। କିନ୍ତୁ ମ୍ୟାକ୍ସୱେଲ୍ ସେଇ ଡଟ୍ରେ ଯାଇଛନ୍ତି, ଯାହାକି ତିନିଟି ବଲ୍ ଖେଳି ସେ ପୁଣି ସେଇ ଜିରୋରେ ଯାଇଛନ୍ତି। ତ ଆଜି ଦେଖିବାର କଥା, ମ୍ୟାକ୍ସୱେଲ୍, ବିରାଟ କୋହଲି ଆଉ will Jacks କେହି ରନ୍ କରିନଥିଲେ। ତାପରେ ଆସିଥିଲେ ଆମର, ଯେହେତୁ ବୁମରା ୱିକେଟ୍ ନେଇ ନେଇଥିଲେ, ଯାହାକି ଫାଫ୍ ଡୁପ୍ଲେସି ଆଉ ତାପରେ ଆସିଲା ଲମ୍ବର। ପୁଣି ସେଇ ଲଗାତାର ଦୁଇଟି ୱିକେଟ୍ ନେବା ପରେ ତ ଯାହାକି ରନ୍ ବେଶୀ କିଛି ନଥିଲା। କିନ୍ତୁ ଦିନେଶ କାର୍ତ୍ତିକ ଆସିବା ପରେ ତ ଦିନେଶ କାର୍ତ୍ତିକ ଯେଉଁଭଳି ଭାବେ ବ୍ୟାଟିଂ କଲେ, ଯେଉଁଭଳି ଭାବେ ଆଜି ଷ୍ଟ୍ରାଇକ୍ ରେଟ୍ ସେ ଖେଳିଲେ, ତାହା ଆର୍ସିବିକୁ ପୁରା ଭଲ ଫାଇଦା ଦେଇଛି। କାହିଁକିନା ସେ ଯେଉଁଭଳି ଭାବେ ଆଜି 22ଟି ବଲ୍ରେ 52 ରନ୍ କରିଥିଲେ, ଯାହାଦ୍ୱାରା ଆଜି ଆର୍ସିବି 196 ରନ୍ରେ ସେ ପହଞ୍ଚି ଯାଇଛି। ଯଦି ତାଙ୍କରି ଯଦି ବ୍ୟାଟିଂ ପାରି ପାଇଁ ଯଦି ଆଜି ଆର୍ସିବି ଯଦି ଜିତୁଛି, କେବଳ ଦିନେଶ କାର୍ତ୍ତିକଙ୍କ ପାଇଁ। ତ ଦେଖିବାର କଥା, ମୁମ୍ବାଇ ଇଣ୍ଡିଆନ୍ସ 196 ରନ୍କୁ ଟାର୍ଗେଟର ଚେସ୍ କରିପାରୁଛି ନା କ'ଣ କରିପାରୁଛି, ପରବର୍ତ୍ତୀ ସମୟ ଦେଖାଯିବ। କିନ୍ତୁ ଯଦି ଆର୍ସିବି ବୋଲର ମାନେ ଯଦି ଆଜି ଭଲ ବୋଲିଂ କରୁଛନ୍ତି, ତାହେଲେ ହୁଏତ ଆଜି ଆର୍ସିବି ଜିତିପାରେ। ଯଦି ପୁଣି ସେଇଭଳିଆ ଭାବେ କମଜୋର ବୋଲିଂ କରିବେ, ଯଦି ଯଦି ସିଏ ସର୍ଟ କିଛି ବଲ୍ ମାରିବେ ଯଦି, ଯାହାଦ୍ୱାରା ପୁଣି ସେଇ ପରାଜୟ, ଯେଉଁଭଳି ଭାବେ ପାଞ୍ଚଟି ମ୍ୟାଚ୍ରୁ ଯାହାକି ଚାରିଟି ପରାଜୟ ଅଲରେଡ଼ି ଆର୍ସିବି ହେଇ କରିସାରିଛି, ତ ହୁଏତ ଆଜି ଛଅଟିରୁ ଆଜି ପୁଣି ପାଞ୍ଚଟି ପରାଜୟ କରିବ। ତ ଗୋଟେ ହିଁ ବିଜୟ ହେଇଛି, ଯାହାଦ୍ୱାରା ତ ଯଦି ଦେଖାଯିବ ଯେ ଭଲ ବୋଲିଂ କଲେ ଯଦି, ହୁଏତ ଆର୍ସିବି ଜିତିବ।